ଆଜି ହେଉଛି ସିଲଭର ସିଟି ପାର୍ବଣକୁ ନେଇ ଲାଗି ରହିଛି ଉତ୍ସାହ। ଜଗତ ଜନନୀ ମା ଦୁର୍ଗାଙ୍କ ଆବାହନ ପାଇଁ ପ୍ରସ୍ତୁତ ଭକ୍ତ। ଆସନ୍ତା ଅକ୍ଟୋବର 20 ରୁ ଆରମ୍ଭ ହେବାକୁ ଯାଉଛି ଦୁର୍ଗା ପୂଜା। ଏଥିପାଇଁ ଏବେଠାରୁ ସିଲଭର ସିଟିରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳଚଞ୍ଚଳ ହୋଇଛି ପୂଜା ମଣ୍ଡପ। ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ପୂଜା ମଣ୍ଡପରେ ଚାନ୍ଦି ମେଢ଼ର ସଫେଇ କାର୍ଯ୍ୟ ଜାରି ରହିଛି। ସେପଟେ ମାଟି ଉଠା ପରେ ଆଜିଠାରୁ ଆରମ୍ଭ ହୋଇଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ଚାନ୍ଦିନୀ ଚୌକ ପୂଜା କମିଟି ଆଜିଠାରୁ ନଡ଼ା ବନ୍ଧା କାର୍ଯ୍ୟ ଆରମ୍ଭ କରିଛି। ଆସନ୍ତାକାଲି ମୂର୍ତ୍ତିରେ ଏକ ମାଟିଆ ପରେ ଦୋ ମାଟିଆ ଏବଂ ଖଡ଼ି ଲଗା ଅମାବାସ୍ୟାରେ ଖଡ଼ି ଲାଗି କରାଯିବ ବୋଲି କହିଛନ୍ତି ମୂର୍ତ୍ତି କାରିଗର। ସେହିଭଳି ସହରର ଅନ୍ୟତମ ପ୍ରବେଶ ପଥ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଏହା ସହିତ ଚାନ୍ଦି ସଫା କାର୍ଯ୍ୟ। ଦୀର୍ଘ 20 ବର୍ଷ ଧରି ଆଧ୍ୟାତ୍ମିକ ବାତାବରଣକୁ ନେଇ ଏହି ମଣ୍ଡପ ତୋରଣ ତିଆରି କରି ଆସୁଥିବା ବେଳେ ଚଳିତ ବର୍ଷ ପୂଜାରେ ମୁଖ୍ୟ ଆକର୍ଷଣ ପାଲଟିବ ମଦୁରାଇର ମୀନାକ୍ଷୀ ମନ୍ଦିରର ପ୍ରତୀକାତ୍ମକ ତୋରଣ। ଚଳିତ ବର୍ଷ ଆମେ ମୀନାକ୍ଷୀ ଟେମ୍ପୁଲ କରୁଛୁ ମଦୁରାଇର। ମୁଁ ଭାବୁଛି କଟକ ସହରରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ସୁନ୍ଦର ମନ୍ଦିରଟିଏ ହେବାକୁ ଯାଉଛି। ନିଶ୍ଚିତ ଭାବେ କଟକ କେବଳ ନୁହଁ, ଆଖପାଖ ଜିଲ୍ଲା, ଓଡ଼ିଶା ବାହାର ଲୋକମାନେ ମଧ୍ୟ ଖାନନଗରକୁ ଆସିବେ, ଦେଖିବେ। ଏବଂ କଲିକତା ଚନ୍ଦନନଗରରୁ ପ୍ରାୟ 7-8 କୋଟି ଲାଇଟ୍ ଗେଟ୍ ଲାଗିବ। ମାଆଙ୍କର କାମ କରେ ଓ ସବୁ ପ୍ରତ୍ୟେକ ବର୍ଷ ଖୁସି ଲାଗେ। ସବୁ ମଣ୍ଡପର ବି ଆମେ କାମ ଧରୁ, କାମ କରୁ। ଏଠି ତାଙ୍କର 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଯାହା ଅଛି ମାଆଙ୍କର ଗହଣା ଗାଣ୍ଠି ଲଗେଇକି ସବୁ ପ୍ରକାର ମାଆଙ୍କର ସଫା ହେବ। କାଳୀ ପୂଜାଙ୍କର କାଳୀଙ୍କର ଯେଉଁ ଗହଣା ଗାଣ୍ଠି ଅଛି ସିଏ ବି ସଫା ହେବ। ପ୍ରତ୍ୟେକ ବର୍ଷ ତାଙ୍କର ସବୁ ସଫା କରିବାକୁ ପଡ଼େ। ଗଣେଶ ପୂଜା ଦିନଠାରୁ ଶୁଭ ଦେଇଥିଲି, କାଲି ଆସି ବସି ତଳେ ବନ୍ଧାବନ୍ଧି କଲି। କାରଣ ପିଲାମାନେ ଗଣେଶ କାମ କରି ବହୁତ ଟାର୍ଡ଼ ହୋଇଯାଇଥିଲେ, ସେମାନେ ସବୁ ଆଜି ଆସି କାମ କରୁଛନ୍ତି। ନଡ଼ା ବନ୍ଧାବନ୍ଧି ଆରମ୍ଭ ହୋଇଗଲାଣି, ମାଆଙ୍କର ମୂର୍ତ୍ତି ଫିଟିଂ ହୋଇଗଲାଣି। ଇଏ ଆଜି ସୁଧା ରାତି ସୁଦ୍ଧା ଫିଟିଂ ସରିଯିବ, କାଲି ମାଟି ଲାଗିବ, ଏକମାଟିଆ ହେବ। ଏଠୁ ସରିଲେ ରାଣୀହାଟ ଯିବୁ, ରାଣୀହାଟ କାମ ଆରମ୍ଭ ହେବ। ଚଳିତ ବର୍ଷ ସିଲଭର ସିଟିରେ ଆଉ 2 ପୂଜା କମିଟି ନୂତନ ଚାନ୍ଦି ମେଢ଼ ପ୍ରସ୍ତୁତ କରିଛନ୍ତି। ପୂର୍ବରୁ 27 ଚାନ୍ଦି ମେଢ଼ରେ ମା ପୂଜା ପାଉଥିବା ବେଳେ ଏବେ ଏହି ସଂଖ୍ୟା 29 ପହଞ୍ଚିଛି। ମହମ୍ମଦିଆ ପୂଜା କମିଟି 1.5 କୁଇଣ୍ଟାଲର ନୂତନ ଚାନ୍ଦି ମେଢ଼ ପ୍ରସ୍ତୁତ କରିଛି। ଆସନ୍ତା 18 ଦିନ ଏହାର ଶୁଭ ଉଦ୍ଘାଟନ ହେବ ବୋଲି କହିଛନ୍ତି ପୂଜା କମିଟିର ସଦସ୍ୟ। ଆମର 1.5 କୁଇଣ୍ଟାଲର ଚାନ୍ଦି ମେଢ଼ ପ୍ରସ୍ତୁତି ହୋଇଛି, ମାନେ ଅକ୍ଟୋବର ମାସରେ 18 ଆମର ଓପନିଂ ସେଲିବ୍ରେସନ୍ ହେଉଛି। ସମ୍ପୂର୍ଣ୍ଣ ନୂଆ ଚାନ୍ଦି ମେଢ଼, କୌଣସି ନାହିଁ। 2016 ଆମର ଶୁଭ ପଡ଼ିଥିଲା। ଆଉ ଯେହେତୁ ଆମ ସାହି ତାରକସିରେ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ତାରକସି ପାଇଁ, ସେଇଥିପାଇଁ ଆମେ ଚାନ୍ଦି ମେଢ଼ କରିବାକୁ ଆଗ୍ରହ ରହିକି ଏପର୍ଯ୍ୟନ୍ତ 1.5 କୁଇଣ୍ଟାଲ ସରିବା ଉପରେ ଯାଉଛୁ। ପୂଜାକୁ ଶୃଙ୍ଖଳାର ସହ ଶେଷ କରିବା ପାଇଁ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ବିଭିନ୍ନ ପୂଜା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହ ବୈଠକ ଶେଷ ହୋଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।